ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆମର ଏପଟେ ମନ୍ଥା କ'ଣ କ୍ଷତି କରିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଧାନ ଗଛ କେମିତି ପଡ଼ିଯାଇଛି। ଦେଖନ୍ତୁ, ମନ୍ଥା କେଶ କ୍ଷତି କରିଛି ଆମର। ଦେଖନ୍ତୁ, ପୁରା ଦେଖନ୍ତୁ, ଦେଖନ୍ତୁ, ଇଏ ପୁରା ପାଣିରେ ପୁରା ପଡ଼ିଯାଇଛି ସବୁ। ପୁରା ତା ଧାନ ଗଛ ଉପରେ ପାଣି। ଦେଖନ୍ତୁ ଧାନ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଥିଲା ନା କାନ୍ଦି। ଏ ସବୁ ଅଗାଡ଼ି ହେଇଗଲା, ପାଣିରେ ପଡ଼ିକି ରହିଲା ନା, ଏ ସବୁ ଅଗାଡ଼ି ହେଇଗଲା। ଦେଖନ୍ତୁ କେତେ ପଡ଼ିଯାଇଛି, ଦେଖନ୍ତୁ। ଦେଖିଲେ ନା କେତେ କ୍ଷତି କରିଛି ଆମର ମନ୍ଥା? ଆମର ମେନ୍ ଏପଟେ କ୍ଷତି ହେଇଛି ପୁରା ହେଉଛି ଆମର ଧାନ ଯେତିକି ଚାଷ କରିଥିଲେ ଚାଷୀ ଭାଇମାନେ, ସେ ଆମର ସବୁ ଭାଇମାନଙ୍କର ଯେଉଁ ଧାନ ଗଛ ପୁରା ଶୋଇଯାଇଛି, ସବୁ ପାଣିରେ ପଡ଼ିଯାଇଛି, ତ ସେଇ ଭାଇମାନଙ୍କର କିଛି କ୍ଷତି ହେଇଛି। ଆଉ କିଛି ଚାଷୀ ଭାଇମାନଙ୍କର ଧାନ ଗଛ ଭଲ ଅଛି। ତ ଏଇ ଭାଇ ଜଣଙ୍କର ଦେଖ ପୁରା କେତେ କ୍ଷତି ହେଇଛି। ଦେଖନ୍ତୁ, ଗୋଟେ ଚାଷୀ କେତେ କଷ୍ଟ କରିକି ଚାଷ କରିଥାଏ, ଦେଖ ତାର ଫଳ ଇଏ। ଦେଖନ୍ତୁ ପାଣି କେତେ ଲେଖେ, ଦେଖନ୍ତୁ, ଦେଖନ୍ତୁ ପାଣି କେତେ ଲେଖେ, ଦେଖନ୍ତୁ କେତେ ପାଣି ବିଲରେ। ଦେଖନ୍ତୁ, ଇଏ କିସ ଆଉ ଧାନ ହେବ? ଟୋଟାଲ୍ ଆଉ କିଛି ଧାନ ହେବାର ନାହିଁ। ଇଏ ସବୁ ଅଗାଡ଼ି ହେଇଯିବ। ଯେତିକି ଧାନ ବାହାରିଛି ସେ ସବୁ ଅଗାଡ଼ି ହେଇଯିବ। ବହୁତ କିଛି କ୍ଷତି ହେଇଗଲା ଭାଇମାନଙ୍କର, ଚାଷୀ ଭାଇମାନଙ୍କର। ତ ଦେଖିଲେ ନା ସାଙ୍ଗମାନେ, ଧାନ ଗଛ କୋଉରା ସବୁ ପଡ଼ିଯାଇଛି, ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଚାଲନ୍ତୁ ଦେଖିବା ଏବେ ମୋ ଗାଡ଼ି କେତେ ସୁନ୍ଦର ଭାବରେ କଭର୍ କରିଦେଇଛି। ଯେହେତୁ ଲଗାତାର 3 ଦିନ ହେଲା ବର୍ଷା ହେଉଛି, ମୁଁ ପୁରା କଭର୍ କରିଦେଇଛି। ଦେଖନ୍ତୁ, ମୋ ଗାଡ଼ିକୁ ପୁରା, ମୋ ଟ୍ରାକ୍ଟର ପୁରା କଭର୍ କରିଦେଇଛି, ନାଗି ଦେଇଛି ଆଜି। ଯେହେତୁ ଏ ଲୁହା ଜିନିଷ ଯେତିକି ଅଛି ସବୁ କଳି ଖାଇଛି। ଗାଡ଼ିଟା ପୁରା ଲୁହା ନା, ପୁରା ଜଙ୍କ୍ ଖାଇ ଅବସ୍ଥା ରହିବନି। ଦେଖୁଛନ୍ତି ନା କୋଉର ସବୁ ଜଙ୍କ୍ ଖାଇଲା? ଦେଖନ୍ତୁ ପୁରା, ଦେଖୁଛନ୍ତି ନା କୋଉର ଜଙ୍କ୍ ଖାଉଛି? ସେଥିପାଇଁ ମୁଁ ତମ୍ବୁ ଟାଣି ଦେଇଛି ଆଜି ପୁରା ଫୁଲ୍। ଏତିକି। ଆଉ ମୋର ଏଠି ତ ଟ୍ରଲି ଅଛି, ତ ଟ୍ରଲି ଦେଖୁଛନ୍ତି, ଟ୍ରଲି ଏତେ କିଛି କ୍ଷତି ହେଇନାହିଁ। ତଥାପି ଏଗୁଡ଼ା ସବୁ ଜଙ୍କ୍ ଖାଇଲା ଧୀରେ ଧୀରେ ଇଏ। ଆକୁ ବି ତ ଛାଡ଼, ଆଉ 15 ଦିନ ଆଉ ମାସେ ରହିଲା, ଆଉ ଆକୁ କାଢ଼ିବି। ଆକୁ କାହିଁକି ଆଉ ଢାଙ୍କିବି? ଆଉ କ'ଣ ଢାଙ୍କିବିନି, ଏମିତି ଥାଉ। ଆଉ ଚାଲନ୍ତୁ ଯିବା ଟିକେ ରାସ୍ତା ଆଡ଼େ ବୁଲି ଆସିବା। ମୁଁ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ରାସ୍ତାକୁ ଆସିବନି। ଆଉ ସେଠି ଦେଖିବା ଚାଲନ୍ତୁ, ଝେଡ଼ା ଯିବା ପାଇଁ କ'ଣ ଅଛି, ଝଗଡ଼ା ଲାଗିଗଲେ ସବୁ। ରାସ୍ତା ପାଖରେ ଝେଡ଼ା ଯାଉଛନ୍ତି, ବୁଝିଲା? ସେଥିପାଇଁ ସବୁ ଝଗଡ଼ା ନେଇଛି। ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ, କୋର ଝଗଡ଼ା ଝଗଡ଼ା ନାଗିଛନ୍ତି ସମସ୍ତେ। ଦେଖନ୍ତୁ, ଛିଡ଼ା ହେଇକି ଝଗଡ଼ା କରି ଝଗଡ଼ା କରୁଛନ୍ତି ରାସ୍ତା ପାଖରେ। କିଏ କ'ଣ ଝେଡ଼ା କଲା, କ'ଣ କଲା, ସବୁ ଝଗଡ଼ା ନାଗିଛନ୍ତି। ଆମ ବଡ଼ ବାପା ଦେଖନ୍ତୁ ଜାଲ ନେଇକି ଗଲା ଜାଲ ବସିବା ପାଇଁ। ବଡ଼ ବାପା, ଏଇ ଜାଲ ସବୁ ସଫା କରିବୁ ଏବେ? ସଫା କରିବୁ ଏବେ ସବୁ ପତ୍ର ଯେଉଁ ଲାଗିଛି, ତାପରେ ଯାଇ ବସେଇବୁ। ବସିଛି ନା କିଏ ଭାଇ ଦି ଖରା? ହଁ, ଆକୁ ଝାଡ଼ି ଝୁଡ଼ିକି ଘର ତିନି ଦୁଇଟା ବସେଇଲ, ଦୁଇ ଖଣ୍ଡ। ସବୁ ମିଟିଂ ଆଲୋଚନା କରିଛନ୍ତି ତାଙ୍କର ବସିକି। ଆଉ ସେଠି ମୋର ଆଉ ଗୋଟେ ବଡ଼ ବାପା ହେବ ଜଣେ, ସେ ଜାଲ ପକାଉଛନ୍ତି, ଖି ଜାଲ ପକାଉଛନ୍ତି। ଆଉ ସେଠି ଦେଖିବା ଚାଲନ୍ତୁ, କେତେ କ'ଣ ମାଛ ପଡ଼ିଛି, କେତେ କ'ଣ କ'ଣ କରୁଛନ୍ତି ସବୁ ଦେଖିବା। ଏଟା କେତେ ଖଣ୍ଡେ ପାଇଲେ? 150 200 ଖଣ୍ଡେ। 150 200 ଖଣ୍ଡେ। ଆଜି ଭଲ ଆସୁନାହାନ୍ତି। ପାଣି ଟିକେ ଅଧିକ ହେଇଯାଇଛି ବୋଲି। ଇଏ ପ୍ଲାଷ୍ଟିକ ଜାଲ ନା ଆଉ ଜୁଡ଼ି ଜାଣି? ଜୁଡ଼ି ଯଦି କାଟିକିରି ମୁଁ ମୋ ଜଇଁ ଆଣିଥିଲା ବାଲା। ସେ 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 ଜାଣିଛି, ଜୁଡ଼ିଛି ବୋଧେ, ତୁଡ଼ି ପଟା ହେଇଛି। ଆସିଛନ୍ତି ତ, ଆସେ। ପଳେଇବାକୁ କାକି ବାଦ। କଣ୍ଟିଆ ବି ଆଇଛନ୍ତି। ଏଇର ପ୍ରତ୍ୟେକ କ୍ଷୀର ଆଇନେ ହେଉଛି ଚାରି ପାଞ୍ଚ ଛଅ ଆଠଟା ଖଣ୍ଡେ ହେଇଯିବ ଖାଇବା। ଖାଇବା ହେଇଯିବ। ମୁଁ ଏଇ ଜାଲ ହେଉଛି ଅଛି ଆଣିଛି ଯେ ମଶ। ମୋ ଶ୍ୱଶୁର ଆଣି ରଖିଛି, ମୁଁ ଯିମି ଜାଲ ଆଣିବା ପାଇଁ। ଆଜି ଯାଇକି ଡ୍ରାଇଭର କହୁଥିଲା, ମୁଁ କାଲି ଫୋନ୍ କରୁଥିଲା। ଇଏ ଜିରୋ ଜାଲ ଏଟା, ଜିରୋ ଫାସ ନା କ'ଣ? ନାଇଁ। ଏକ ନମ୍ବର। ମନ୍ ପିସିର ଏଇ ସରୁ ସୂତା ଗାଲି। ମୁଁ ଏଇଟା ଗୋଟେ ଇଏ କରିତେ ହବ, ଜାଲ ଗୋଟେ ବନେଇତେ ହବ। ଏ ତୁଡ଼ି ଫୁଡ଼ି ପାଇছেନି ଆଉ କି? ଏ ତୁଡ଼ି ଫୁଡ଼ି ପାଇଛି। ଆଉ ଗୋଟେ କାଠି ଦେଇକି ରଖୁନ। ନା, ସେଇଟା ବସି ରହିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ସବୁ ଧାନ ଗଛ ଅଛି ବୋଲି। ଏବେ ଆଉ କିଛି ଦିନ ପରେ କଟା ହେଇଗଲେ ଆଉ କିଛି ନାହିଁ, ପୁରା ଫାଙ୍କା ଲାଗିବ। ଆଉ ଦେଖନ୍ତୁ, ପାହାଡ଼ ବି ଏଇଠି ଦେଖାହେଉଛି, ନୀଳଗିରି ପାହାଡ଼ ଏଇଠି ଦେଖାଉଛି। ନୀଳଗିରି ଆମର ଏପଟେ ଯେଉଁ କେଶରପୁର ଲାଇନ୍, ଯେଉଁ ବାଗୁଡ଼ି ଫାଗୁଡ଼ି ଲାଇନ୍, ପାହାଡ଼ ଗୁଡ଼ାକ ସବୁ ଦେଖାହେଉଛି। ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ବହୁତ ଭଲ ଆସୁଛି। ମେନ୍ ଜାଲ ଗୋଟେ ଗୋଟେ ଲୋକ ମୁଣ୍ଡ ଖିରା ବି ପକାଉଛନ୍ତି ସେ। ହଁ ହଁ ହେଁ, ତାଙ୍କ ମୁଣ୍ଡ ଖିରା, କିନ୍ତୁ ଜାଲଟା ତାଙ୍କୁ ୱେଟ୍ ଲାଗୁନି ଯେ ମୁଣ୍ଡ ଖିରା ଟେକିକି ପକାଉଛନ୍ତି। ନା, ସେ କହୁନି ଯାହା ମୁଣ୍ଡ ଖିରା ଦିଏ ଯାର। ଅଭ୍ୟାସ ହେଇଛି ଯାର ଯେମିତି ଆଉ। ସାଙ୍ଗମାନେ, ଇଏ ଯେତିକି ପକ୍ଷୀ ଯାଉଛନ୍ତି ସବୁ ହେଉଛି ଆମର ପାଣିକୁଆ। ସବୁ ଯାଇକି ବସି ସେ ଉଠେଇ ନାହିଁ ଜାଲ, ଜାଲ ଉଠେଇ ନାହିଁ। ସବୁ ଦେଖନ୍ତୁ, ଯାଇକି ସେଇ ଗଛ ପାଖରେ ଯାଇ ବସିବେ ସବୁ ପକ୍ଷୀ ଯେତିକି। ଦେଖନ୍ତୁ, ସବୁ ଦେଖନ୍ତୁ, ସେ ସେଇ ଜାଗାରେ ହିଁ ବସିଛନ୍ତି। ଦେଖନ୍ତୁ, ଜୁମ୍ କରି ଦେଖୁଛି, ଦେଖନ୍ତୁ। ହଁ, ସବୁ ସେଇଠି ଯେତିକି ପାଣିକୁଆ, ବଗ ସବୁ ସେଇ ଜାଗାରେ ହିଁ ବସିଛନ୍ତି। ଦେଖ, ଦେଖନ୍ତୁ, ଦେଖନ୍ତୁ, ସବୁ ଯାଉଛନ୍ତି। ଦେଖନ୍ତୁ, ଯେତିକି ପକ୍ଷୀ ଯାଇ ସେଇଠି ବସିବେ। ଦେଖନ୍ତୁ, ସେଇ ଗଛ ପାଖରେ ସବୁ ବସିଲେ। ଯେତିକି ବ୍ଲାକ୍ ଦେଖାଯାଉଛନ୍ତି ସବୁ ପାଣିକୁଆ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଛାତ ଉପରେ ଅଛି। ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି ସବୁ, କେତେ ଧାନ ପଡ଼ିଯାଇଛି ଆଉ କେତେ କ'ଣ ଅଛି ଛିଡ଼ା ହେଇଛି, ସବୁ ଦେଖାହେଉଛି। ଦେଖନ୍ତୁ କେତେ ଧାନ ପଡ଼ିଯାଏ, କେତେ ସୁନ୍ଦର ଲାଗୁଛି ଏଇଠୁ। ଆକାଶ ବି ପୁରା ସଫା ଅଛି, କ୍ଲିୟର ଅଛି, ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି, ଇଏ ହେଉଛି ଆମର ଆମ ଘର। ଏଇଟା ଗୋଟେ ଆଜବେଷ୍ଟ ଘର ଆଉ ମୁଁ ଛାତ ଉପରେ ତ ହିଁ ଅଛି। ତ ସାଙ୍ଗମାନେ, ମୋତେ ଫେସବୁକ୍ରେ ଯେମିତି ଭଲ ପାଇବା ଦେଇଛନ୍ତି ଆଉ ଅଛି, ସେମିତି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ଅଛି, ବୁଲୁ ଲାଇଫ୍ ଷ୍ଟାଇଲ୍ ବୋଲି। ଆଉ ସେଟାରେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସେଟାରେ ବି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ତ ଆପଣମାନଙ୍କୁ କହିଲି, ବୁଲୁ ଲାଇଫ୍ ଷ୍ଟାଇଲ୍। ସର୍ଚ୍ଚ କରି ଯାହା ହେଲେ ଭାଇମାନେ ମୋତେ ଟିକେ ଆଗକୁ ନେବେ। ତ ସାଙ୍ଗମାନେ, ମୋତେ ଫେସବୁକ୍ରେ ଯେମିତି ଭଲ ପାଇବା ଦେଇଛନ୍ତି ଆଉ ଅଛି, ସେମିତି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ଅଛି, ବୁଲୁ ଲାଇଫ୍ ଷ୍ଟାଇଲ୍ ବୋଲି। ଆଉ ସେଟାରେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସେଟାରେ ବି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ତ ଆପଣମାନଙ୍କୁ କହିଲି, ବୁଲୁ ଲାଇଫ୍ ଷ୍ଟାଇଲ୍। ସର୍ଚ୍ଚ କରି ଯାହା ହେଲେ ଭାଇମାନେ